ନମସ୍କାର ବନ୍ଧୁଗଣ, ଯାହା ଉପରେ ଗୁଣିଗାରେଡ଼ି, କଳା ଯାଦୁ, ତନ୍ତ୍ରମନ୍ତ୍ର ହେବ ତାଙ୍କଠାରେ ଏହି ସଂକେତ ଦେଖାଯିବ। ଗୁଣିଗାରେଡ଼ିର 5ଟି ସଂକେତ। ଜୟ ମା ଦୁର୍ଗା। ମୁଁ ହେଲି ଦିନେଶ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ରେ ସିଲେକ୍ଟ କରିବାକୁ ଭୁଲିବେ ନାହିଁ। ଅନେକ ସମୟରେ ଆମ ଅଜାଣତରେ ଆମ ଉପରେ ତନ୍ତ୍ରମନ୍ତ୍ର ହୋଇଯାଇଥାଏ ଏବଂ ଜୀବନରେ ଦୁଃଖ କଷ୍ଟ ସର୍ବଦା ବନି ରହିଥାଏ। ତେବେ ଏମିତି ପରିସ୍ଥିତିରେ ଆମକୁ ଭାବିବାକୁ ପଡ଼ିଥାଏ କି ଏପରି କାହିଁକି ହେଉଛି। ତେବେ ଆଜି ଆମେ ଆପଣଙ୍କୁ ଗୁଣିଗାରେଡ଼ି, ତନ୍ତ୍ରମନ୍ତ୍ର ହେବାର ସଂକେତ ବିଷୟରେ ଜଣାଇବୁ। ଏହା ସହ ଏହି ବାଧାରୁ କିପରି ମୁକ୍ତ ହୋଇପାରିବେ ସେହି ବିଷୟରେ ମଧ୍ୟ ଏହି ପୋଷ୍ଟରେ ଆଲୋଚନା କରିବୁ। ତେବେ ଆସନ୍ତୁ ଜାଣିବା ତନ୍ତ୍ରମନ୍ତ୍ର ଏବଂ ଗୁଣିଗାରେଡ଼ି ସଂକେତକୁ। ଯେଉଁ ପ୍ରକାରର ସକାରାତ୍ମକ ଉର୍ଜା ରହିଛି, ଠିକ୍ ସେହିପରି ନକାରାତ୍ମକ ଉର୍ଜା ମଧ୍ୟ ଅଛି। ଯେମିତି ଦୈବିକ ଶକ୍ତି ଅଛି, ଠିକ୍ ସେହିପରି ଅସୁର ଶକ୍ତି ବି ରହିଛି। ତେବେ ନକାରାତ୍ମକ ଉର୍ଜା ଓ ଅସୁର ଶକ୍ତି ବଢ଼ିବା ଦ୍ୱାରା ଜୀବନରେ ଦୁଃଖ କଷ୍ଟ ଭରିଯାଏ। ବନ୍ଧୁଗଣ, କାହାର ଅନିଷ୍ଟ କରିବା ପାଇଁ ଲୋକେ ଦାନବଙ୍କ ସହାୟତା ନେଇଥାନ୍ତି। ରାକ୍ଷସ ବା ଦାନବ ଅତି ଶୀଘ୍ର ପ୍ରସନ୍ନ ହୋଇଯାଆନ୍ତି ଏବଂ ସେମାନଙ୍କ ଶକ୍ତି ମଧ୍ୟ ବହୁତ ଅଧିକ ହୋଇଥାଏ। ତେବେ ଆସନ୍ତୁ ଜାଣିବା, ଯଦି ଆପଣଙ୍କ ଜୀବନରେ ଦୁଃଖ କଷ୍ଟ ରହିଛି ତାହାର କାରଣ ଗ୍ରହ ନକ୍ଷତ୍ରର ଅବସ୍ଥିତି କିମ୍ବା ଗୁଣିଗାରେଡ଼ି। ତେବେ ଆସନ୍ତୁ ଜାଣିବା ସେହି ସଂକେତ ବିଷୟରେ। ଗୁଣିଗାରେଡ଼ି ପ୍ରଥମେ ମାନସିକ ସ୍ତରରେ ପରିବର୍ତ୍ତନ ଆଣିଥାଏ। ଏହାର ଅର୍ଥ ଆପଣ ବାରମ୍ବାର ଏଣୁ ତେଣୁ କଥାରେ ଅଟକି ଯିବେ। ମନ ମସ୍ତିଷ୍କ ସର୍ବଦା ଅଶାନ୍ତି ରହିବ। ଆପଣ ଚାହିଁକି ବି କୌଣସି କାର୍ଯ୍ୟରେ ମନ ଲଗାଇ ପାରିବେ ନାହିଁ। କାରଣ ଯେଉଁ ସ୍ଥାନରେ ସକାରାତ୍ମକ ଉର୍ଜା ରହିଥାଏ ସେଠାରେ ସର୍ବଦା ଖୁସି ଏବଂ ସକାରାତ୍ମକ ଭାବନା ରହିଥାଏ, କିନ୍ତୁ ନକାରାତ୍ମକ ଶକ୍ତି ସର୍ବଦା ନକାରାତ୍ମକ ପ୍ରଭାବ ପକାଇଥାଏ। ଘରେ ସର୍ବଦା କଳି ଝଗଡ଼ା ଲାଗି ରହିଥାଏ ଏବଂ ଯାହାକୁ ଅଧିକ ଭଲ ପାଇଥାନ୍ତି ତାଙ୍କୁ ହିଁ ସବୁଠାରୁ ଅଧିକ ଘୃଣା କରିବାକୁ ଲାଗନ୍ତି। ତେବେ ଏହାର ଅର୍ଥ କେହି ଆପଣଙ୍କ ଘର ପରିବାର ଉପରେ ତନ୍ତ୍ରମନ୍ତ୍ର କରିଦେଇଛି। ନକାରାତ୍ମକ ଉର୍ଜା ଆପଣଙ୍କର ଘର ପରିବାରର ହସ ଖୁସିକୁ କମ୍ କରିଦେଇଥାଏ। ଯଦି ଆପଣଙ୍କ ଘରକୁ କୌଣସି ପକ୍ଷୀ ବାରମ୍ବାର ଆସୁଛି ଏବଂ ମରିଯାଉଛି, ତେବେ ଏହାର ଅର୍ଥ ଆପଣଙ୍କ ଉପରେ କେହି ତନ୍ତ୍ରମନ୍ତ୍ର କରିଛି। କାରଣ ଆପଣଙ୍କ ଘରେ ଯଦି କୌଣସି ପକ୍ଷୀ ମରିକି ପଡ଼େ, ତେବେ ଏହାର ଆପଣଙ୍କ ଉପରେ କେହି ପ୍ରଚଣ୍ଡ ଗୁଣି କରିଛି। ଗୁଣି ଗାରେଡ଼ି ହୋଇଥିବା ଲୋକ ସଦା ସର୍ବଦା ଦୁନିଆରୁ ନିଜକୁ ଅଲଗା ଭାବିଥାଏ, ସମସ୍ତ ଠାରୁ ଦୂରକୁ ଚାଲିଯାଏ, ନିଜକୁ ଏକୁଟିଆ ଅନୁଭବ କରେ, ମନର ବ୍ୟବସ୍ଥା ତାକୁ ମାରି ଖାଇଥାଏ। ଏହାର ଅର୍ଥ ମଧ୍ୟ ଏହା ହୋଇଥାଏ କି ଆପଣଙ୍କୁ ଗୁଣି ହୋଇଛି।